ଏ କାହାଣୀଟି ହେଉଛି ମୋର ଆଉ ମୋ ବେଷ୍ଟିର। ମୋ ଗାଁ ତା ମାମୁଁ ଘର ଗାଁ ଥିଲା, ଆଉ ତା ଗାଁ ମୋ ଗାଁ ଠାରୁ ଅନେକ ଦୂରରେ। ସିଏ ଯେବେ ବି ମୋ ଗାଁକୁ ଆସୁଥାଏ ଆମେ ମିଶିକି ବହୁତ ଖେଳୁଥାଉ, ଆଉ ମିଛି ମିଛିକା କଣ୍ଢେଇ ବାହାଘର ବି ଖେଳୁଥିଲୁ। ଆଉ ତା କଣ୍ଢେଇ ରାଣୀ ହେଉଥିଲା ଆଉ ମୋ କଣ୍ଢେଇ ରାଜା। ଆଉ ଆମେ ମିଛି ମିଛିକା ଚଉଠି ବି କରୁଥିଲୁ। ଆଉ ଦିନେ ଆମ ଘର ଲୋକ ଦେଖିଦେଇଥିଲେ, ଆମ ଦୁହେଁକୁ ବହୁତ ମାରିଥିଲେ ଆଉ କହିଥିଲେ ତମେ ଦୁହେଁ କେବେ ବି ସାଙ୍ଗ ହବନି। କିନ୍ତୁ ତାପରେ ବି ଆମେ ସାଙ୍ଗ ହେଇକି ଖେଳିବାର ଆଉ କିଛି ଏମିତି ଦୁଷ୍ଟାମି ସହ ଆମ ପିଲାଦିନ ବିତିଗଲା। ଆଉ ଆମେ ବଡ଼ ହେଲୁ, ଆଉ ଆମ ବନ୍ଧୁତା ଧୀରେ ଧୀରେ ପ୍ରେମରେ ବଦଳିଗଲା। ହେଲେ ନା ସିଏ କେବେ ମୋତେ ସିରିୟସ୍ ହେଇ କେବେ କହିଥିଲା କି ମୁଁ ତତେ ଭଲ ପାଏ, ନା ମୁଁ କେବେ ସିରିୟସ୍ ହେଇ କେବେ କହିଥିଲି ମୁଁ ତତେ ଭଲ ପାଏ। ହେଲେ କିଛି ଦିନ ପରେ ତାର ପ୍ରସ୍ତାବ ଆସିଲା, ଆଉ ସିଏ ସେଦିନ ପ୍ରଥମ ଥର ସିରିୟସ୍ ହେଇକି କହିଥିଲା ମୁଁ ତତେ ବହୁତ ଭଲ ପାଏ, ଆଉ ତୋ ବିନା ମୁଁ କେବେ ବଞ୍ଚିପାରିବିନି। ଆଉ ମୁଁ ବି ତାକୁ କହିଥିଲି ମୁଁ ବି ତତେ ବହୁତ ଭଲ ପାଏ, ଆଉ ମୁଁ ତୋ ବିନା କେବେ ବି ବଞ୍ଚିପାରିବିନି। ଆଉ ତାପରେ ମୁଁ ମିଛ ସତ କହି ତା ପ୍ରସ୍ତାବଟିକୁ ଭାଙ୍ଗିଦେଲି। ଆଉ କିଛି ଦିନ ବିତିଗଲା ପରେ ଆମ ଦୁହିଁଙ୍କ ଭିତରେ ଝଗଡ଼ା ହେଲା। ତା ଭୁଲ କିମ୍ବା ମୋ ଭୁଲ ଯୋଗୁରୁ ନା ସିଏ ମୋତେ କଥା କହିଲା ନା ମୁଁ ତାକୁ କଥା କହିଲି। ଆଉ ଏତିକି ଭିତରେ ତାର ପୁଣି ଥରେ ପ୍ରସ୍ତାବ ଆସିଲା, ଆଉ ସିଏ ସେଠି ବାହା ହେବ ବୋଲି ହଁ ବି କରିଦେଲା। ଆଉ କିଛି ଦିନ ପରେ ତାର ସେଠି ଏଙ୍ଗେଜମେଣ୍ଟ ହେଲା। ଆଉ କିଛି ଦିନ ବିତିଗଲା ପରେ ସିଏ ମୋତେ କଲ୍ କରି କହୁଛି ଶୁଣ, ଆମେ ସାଙ୍ଗ ଥିଲେ ବହୁତ ଭଲ ଥିଲା, ଆଉ ଆମେ ଭଲ ପାଇଲେ ଆଉ ଆମର ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଲା। ତ ସେଥିପାଇଁ ଆମେ ଯେମିତି ଆଗରୁ ସାଙ୍ଗ ଥିଲେ ଆଉ ଏବେ ବି ସେମିତି ସାଙ୍ଗ ହେବା। ହେଲେ ସେ ପାଗଳିକି କିଏ ବା ବୁଝେଇବ, ଯେଉଁଠି ଭଲ ପାଇବା ସେଠି ହିଁ ଝଗଡ଼ା। ଏମିତି କହି ଫୋନ୍ କାଟିଦେଲା। ଆଉ କିଛି ଦିନ ବିତିଗଲା ପରେ ସେ ବାହା ହେଇକି ତା ଶାଶୁ ଘରକୁ ଚାଲିଗଲା। ମୁଁ ଜାଣିନି ସେ ବାହା ହେଇକି ଖୁସିରେ ଅଛି କି ଦୁଃଖରେ, କିନ୍ତୁ ମୁଁ ତା ବିନା ଗୋଟେ ମୁହୂର୍ତ୍ତ ବି ଖୁସିରେ ରହିପାରୁନି। କାହିଁକି ନା ମୋ ଜୀବନରେ ଅନେକ ସାଙ୍ଗ ଆସିଥିଲେ ଆଉ ଚାଲି ଯାଇଥିଲେ, ହେଲେ ତୋ ପରି ସାଙ୍ଗ ଆସିଥିଲେ ନା ଆସିବେ। ଆଉ ତୋର ମୋର ସେ ପିଲାଦିନର ସେ ସମୟ ମନେ ପଡ଼ିଗଲେ ଆଜି ବି ଆଖିରୁ ଲୁହ ଝରିଯାଏ।